ବାହାଘର ପାଇଁ ଲଗ୍ନ ନିର୍ଦ୍ଧାରଣ ତାରିଖ ସରିଥିଲା। ଲଗ୍ନଠାରୁ ଆରମ୍ଭ କରି ବାହାଘର ପାଇଁ ସବୁ ସୁନାଗଣା ଠାରୁ ଆରମ୍ଭ କରି ସବୁ ପ୍ରକାର ଜିନିଷପତ୍ର ମଧ୍ୟ କିଣା ସରିଥିଲା। ଆଉ ଝିଅର ବାହାଘର ପାଇଁ ଆସନ୍ତା 4 ତାରିଖ ଧାର୍ଯ୍ୟ ମଧ୍ୟ ହୋଇଥିଲା। କିନ୍ତୁ କାଳ ବୈଶାଖୀ ସାଜିଲା କାଳ, ସବୁ ଜାଳି ପୋଡ଼ି କରିଦେଲା ନଷ୍ଟ। ଦେଖନ୍ତୁ ଏଇ ଘରକୁ, କାଳ ବୈଶାଖୀର ବିଜୁଳି ଘଡ଼ଘଡ଼ିରେ କେମିତି ପୋଡ଼ି ପୁରା ଘରଟି ଯାଇଛି ଉଜୁଡ଼ି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଚୁଡ଼ାକୁଡ଼ି ବିଦ୍ୟାଧରପୁର ଗ୍ରାମର ଭାଗୀରଥ ସାହୁଙ୍କ ଘର। 25 ତାରିଖ ରାତି 11:30 ବେଳେ ଆମେ ସବୁ କଥାବାର୍ତ୍ତା ହେଇକି ଖାଇକି ପିଣ୍ଡାରେ ବସିଛୁ। ବର୍ଷା ହେଲା, ବର୍ଷା ପାଇଁ ଆସିପାରିନୁ। ଠିକ୍ ରାତି 1:40 ଭିତରେ ଆମ ପାଖକୁ ଫୋନ୍, ଆମ ପାଖ ଘର ଫୋନ୍ କଲେ, କହିଲେ ଏଇରକମ ଘରେ ନିଆଁ ଲାଗିଯାଇଛି। ଆମେ କ'ଣ କରିମୁ, ଆସିକି ଦେଖିଲା ବେଳକୁ କିଛି ଉଦ୍ଧାର କରିପାରିନୁ। ପାଖ ଘରବାଲା ବି ପାଖ ପଶିପାରୁନାହାନ୍ତି। ଆମର ସବୁ ଜିନିଷ ତ ନଷ୍ଟ ହୋଇଗଲା ନା। ଝିଅ ରାତି ପାଇନୁ, ଝିଅ ବାହାର କରିନୁ। ଲଗ୍ନ 28 ତାରିଖ ଝିଅ ବାହାର, ଆର ଝିଅର ବାହାର ପାଇଁ ଆଣିକି ରଖିଥିଲୁ ଜିନିଷପତ୍ର। 25 ତାରିଖ ଦିନ ସନ୍ଧ୍ୟା ସୁନାରୂପା, ଗଡ଼ରାଜ, ପଲଙ୍କ, ଆଲମିରା, ଚାଉଳ, ଜିମୁଣି, ଏଭଳିଆ ସବୁ ଜିନିଷ ଚାଲିଯାଇଛି। ଝିଅର ବାହାଘର ପାଇଁ କିଛି ସୁନା ରୂପାଠାରୁ ଆରମ୍ଭ କରି ବାହାଘର ପାଇଁ ଲଗ୍ନଥାଳି ପର୍ଯ୍ୟନ୍ତ ଘରେ କିଣି ରଖିଥିଲେ। କିନ୍ତୁ କାଳ ବୈଶାଖୀର ବିଜୁଳି ଘଡ଼ଘଡ଼ିରେ ଘରଟି ନିଆଁ ଲାଗି ଘରେ ଥିବା ଗ୍ୟାସ ସିଲିଣ୍ଡର ଫାଟି ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆମ ଭାଇ ସାର୍, ମଝିଆ ଭାଇ, ଆମର ବଡ଼ ପପୁ ମଝିଆ ଭାଇ, ତାଙ୍କର ସାନ ଝିଅ ବାହାଘର ପାଇଁ ସବୁ ପ୍ରସ୍ତୁତି ସବୁ ଚାଲିଥିଲା। ଆମେ ରାତି 12:30 ପର୍ଯ୍ୟନ୍ତ ବସି ସବୁ ଫାଇନାଲ କରୁ। ତା ପରଦିନ ଆମେ ସକାଳୁ ଯାଇଥାନ୍ତୁ ଫାଇନାଲ ଦେଖାରେ। ଭାଇ ଖାଇକି ଆସିଥାନ୍ତି ଏଠିକି ଶୋଇବା ପାଇଁ। ଆଉ ବର୍ଷା ପକେଇଲା, ସେ ଟିକେ ରହିଯାଇଗଲେ, ଖାଇକି ଟିକେ ସେଠି ଗ୍ୟାପ୍ କରିଗଲେ। ବର୍ଷା ତା'ପରେ ବଢ଼ିଛି, ବିଜୁଳି ଚଟଚଟି ତା'ପରେ ମାରିଲା। ତା ଅଧଘଣ୍ଟା ପରେ ଏଠୁ ପାଖ ଘରବାଲା ଫୋନ୍ କଲେ ଯେ ତୁମ ଘର ଜଳୁଛି। ଲାଗିଲା ପରେ ଘର ଗୋଟେ ଗ୍ୟାସ୍ ଟାଙ୍କି ଥିଲା, ସେ ଗ୍ୟାସ୍ ଟାଙ୍କି ଯେତେବେଳେ ବର୍ଷ୍ଟ କରିଛି, ପାଖ ଘରବାଲା ଜାଣିଛନ୍ତି, ଜାଣିକି ଆମକୁ କଲ୍ କଲେ। ଆମେ ଦୌଡ଼ିକି ଆସିଲା ବେଳକୁ ଆଉ ଅଣାହେତ ନିଆଁ ଅଣାହେତ ପୁରା ପୁରି। ଆଉ ଝିଅର ଲଗ୍ନ ହୋଇଥାନ୍ତା ଆଉ ଆସନ୍ତା 4 ତାରିଖରେ ବାହାଘର ମଧ୍ୟ ହୋଇଥାନ୍ତା, କିନ୍ତୁ ସବୁ ଅଟକାଇ ଦେଇଛି କାଳ ବୈଶାଖୀ। ଦିନ ମଜୁରିଆ ଭାଗୀରଥୀ କେମିତି ସାନ ଝିଅର ବାହାଘର କରିବେ, ତାଙ୍କୁ ନେଇ ପୁରା ପରିବାର ଲୋକେ ଏବେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।